नमस्कार जय जगन्नाथ दर्शक बंधु आज मु पकेयाକୁ ବାହାରିଥିଲି ମୁରୁଜ ଯେହେତु କାଲି ଥିଲା ପୂର୍ଣ୍ଣମୀ ଡଙ୍ଗା ଭସା ମୁଁ ଭାବିଥିଲି ଆଜି ବୋଇତଟା କରିଦେବି କାରଣ ମୁଁ ଫାଷ୍ଟ ଯେହେତୁ ମୁରୁଜ ବହୁତ ପକେଇଛି ତ ମାନେ ଜଗନ୍ନାଥଙ୍କର ଶିବଙ୍କର ମୁଁ ପକେଇଥିଲି ତ ମୋର କାଲି ଆକ୍ଚୁଆଲି ପୂର୍ଣ୍ଣମୀ ଦିନ ମୁଁ ଭାବିଥିଲି କି ନାଇଁ ମୁଁ କାଲି ଜଗନ୍ନାଥ ବଳଭଦ୍ର ସୁଭଦ୍ର ତିନୋଟି ଯାକ ପକେଇବି ତ ସେଥିପାଇଁ ଆଜି ମୁଁ ବୋଇତ କରିଦେଲି ତ ଆଜି ଆକ୍ଚୁଆଲି ବୋଇତ ଆଉ ତାପରେ କାର୍ତ୍ତିକ ପୂର୍ଣ୍ଣିମା ବି ମୁଁ ଲେଖିଦେଇଛି ଯେଉଁଟାକି କାଲି ଆସିବ। ଭିଡ଼ିଓଟାକୁ ଯେତିକି ସର୍ଟ କରିବାକୁ ଚାହିଁଲେ ସେତିକି ହେଲାନି ଆକ୍ଚୁଆଲି ମୁଁ ଆକୁ ଟୋଟାଲ୍ 15x ସ୍ପିଡ଼ରେ ଦେଇଦେଇଛି ତଥାପି ସେତିକି ସ୍ପିଡ଼ ହେଉଛି। ଆଉ ଏଥିରେ ମୋର ସାହାଯ୍ୟ କରିବାକୁ ଥିଲେ 1% ମୋ ୱାଇଫ୍ ଆଉ 0% ନାଇଁ 1% ମୋ ମାଆ ଟୋଟାଲ୍ 2% ସେମାନେ ହେଲ୍ପ କରିଥିଲେ ମାନେ ଏମିତି ମୁରୁଜ ଆଣିକି ମୋ ପାଖରେ ଥୋଇବାରେ ଆଉ ବାକି ମୁଁ ସବୁ 98% ମୋର ହିଁ ଚେଷ୍ଟା ଥିଲା। ଆଉ ହଁ ନା ସରି 3%ଟା ମୋତେ ହେଲ୍ପ କରିଥିଲେ ଯେଉଁ ଛାଞ୍ଚ ଯେଉଁ ଥାଏ ପାଦ ଚିହ୍ନ ପକେଇବାରେ ବାସ୍ ଆଉ ବାକି ସବୁ ମୁଁ ମୋ ନିଜ ଚେଷ୍ଟାରେ କରିଛି। ଛୁଆବେଳୁ ଯେତେବେଳେ ମୁରୁଜ ପକାଉଥିଲି ସେତେବେଳେ ମାଆ ମୋତେ ପାଟି କରନ୍ତି କାରଣ ସିଏ ପକେଇଥିବ ମୁଁ ଯାଇକି ତା ଉପରେ ପକେଇଦେଇ ଘେସରା କରିଦିଏ। ତ ଆପଣମାନେ ଦେଖିକି କୁହନ୍ତୁ ତ ମୁରୁଜଟା ମୁଁ ଆକ୍ଚୁଆଲି ଠିକ୍ ଠାକ୍ ପକାଉଛି କି ନାହିଁ। ଆଉ ଯେକୌଣସି ଭିଡ଼ିଓ ମୁଁ ସବୁ ସେୟାର କରିଛି ଭଲ ଲାଗିଲେ କି ମାନେ କୌଣସି ମାନେ ଭୁଲ ଚୁକ୍ ରହିଯାଉଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଆଜି ଏଇ ବ୍ଲଗ୍ଟିରେ ଏତିକି ଭିଡ଼ିଓଟା ପୁରା ନିଶ୍ଚିନ୍ତ ଦେଖିବେ। ଆଉ ମୁରୁଜ କେମିତି ପକେଇଲି ସେଇଟା ଟିକେ କମେଣ୍ଟରେ ଦେବେ କାରଣ ମୁଁ ତ ଜାଣିନି ପ୍ରାୟ ପୁଅ ପିଲା ପକାଉଛନ୍ତି କି ନାହିଁ କିନ୍ତୁ ମୋତେ ପକାଇବାକୁ ଭଲ ଲାଗେ ବୋଲି ମୁଁ ପକାଉଛି। ତ ଆଜିର ବ୍ଲଗ୍ରେ ଏତିକି ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ। ଲାଇକ୍ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ହଁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ପୁରା ଦେଖିକି ଯିବେ।